सिंदूर को चंदन ममतार बंधन भाई संगे भौणी स्नेहर मिलन राखी पुनेईरे झुरुथिला भौणी मन राखी पुनेईरे झुरुथिला भौणी मन भाई आनी देला पुरुणा दिन बंदनीय मां शारदा प्राणस्वरूप ओम ओ पूजनीय भारत माता पूजनीय गुरुमा गुरुजी मोर प्रणाम मु हर्षिता भौणी मु राखी विषय किछि कहबाकू जाउछि। आज है पवित्र राखी पूर्णमी सारा भारत में धूमधाम रे राखी पूर्णमी पालन करा जाए। एई दिन रे प्रभु बलरामंगर जन्मदिन होइथिबारु एई दिन रे गोमाता को पूजा करा जाए। यह श्रावण मास रे पड़थिबारु या श्रावण पूर्णमी करा जाए। कौन हुए ना भौणी माने भाई मानकर मंगल कामना करी मथारे चंदन टीप लगाई मिठा खुआई हाथ फूल पकाई हाथ राखी बांधि थांती भाई माने भौणी मानू सुरक्षा दबा प्रतिश्रुति देथांती सुंदर उपहार देथांती। राखी होची गोटे त्याग और कर्तव्यर पर्व भाई भौणी संपर्क मजबूत होता है सेथिलागी गोटे सुंदर गीत गाइबाकू चाहूछि। राखी आसीछि रे राखी आसीछि केते नुआ आशा नहीं आसीछि राखी आसीछि रे राखी आसीछि केते नुआ आशा नहीं आसीछि स्नेह सरागी बंधाई डोरी स्नेह सरागी बंधाई डोरी चिर शाश्वत उपच दुराव चिर शाश्वत उपच दुराव रक्षार शपथ नेछि रक्षार शपथ नेछि केते नुआ आशा नहीं आसीछि केते नुआ आशा नहीं आसीछि। धन्यवाद। नमस्कार। राखी पूर्णिमा ये दिनटी अति शुभ दिन अटे बड़ ठाकुर बलभद्र जन्मदिन अटे बलरे बलिया आचरण भद्र से ना बलभद्र रोहिणीक गर्भरू बलभद्र जन्म होते कुशी अधिक ज्ञान थिबारु कृषक मैंने देवता बोली पूजा करती। अन्यटी है श्री ठाकुर निगमानंदक शुभ आविर्भाव तिथि से छोट बेलू ही बुद्धि और बौद्ध शक्ति जागृत होता। आ गोटे है भौणी भाईकर हाथ में राखी बांधि थाए। प्रथमे इंद्र इंद्राणी राखी बांधि एक पालन करथिले। पृथ्वी रे भौणी भाई हाथ राखी बांधती। एई दिनटी घरर मंगल काम। नमस्कार। सभापति महोदय एवं मोर गुरुजी गुरुमा बंध आज राखी पूर्ण विषय किसी कहवा चाहूँगी। भूल थिले क्षमा करिवे। आम भारत वर्ष 12 मास 13 पर्व पालन कराए। राखी पूर्णिमा अन्यतम पालन कराए। राखी पूर्णिमा रक्षा बंधन मध्य कराए। राखी पूर्णिमा श्रावण मास पूर्णिमा तिथि पालन कराए। एई दिन भगवान बलराम जन्म होइथिले। राखी पूर्णिमा को
କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ଓଡ଼ିଶା ସହିତ ସାରା ଭାରତରେ ଖୁସିରେ ରହିକି ପାଳନ କରାଯାଏ। ଏଇ ଦିନ ଭଉଣୀ ଭାଇ ମଥରେ ସିନ୍ଦୁର ଲଗାଇ ଡାହାଣ ହାତରେ ତିଲକ ଲଗାଇ ରାକ୍ଷୀ ବାନ୍ଧି ଭାଇ ବି ଭଉଣୀକୁ ଭଲ ମସଲ ପଇସା ଦିଏ। ରାକ୍ଷୀ ପୂର୍ଣ୍ଣିମା ହେଉଛି ପ୍ରେମ, ତ୍ୟାଗ ଓ କର୍ତ୍ତବ୍ୟର ପର୍ବ। এই পর্ব পালন করিবা দ্বারা ভাই মধ্যরু সম্পর্কর দৃঢ় হইଥାଏ। বন্দনীয় মাসারাজা ପୂଜନୀୟ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ଉପରେ କିଛି କହିବାକୁ ଚାହୁଁଛି। ରାକ୍ଷୀ ପୂର୍ଣ୍ଣିମା ଉପରେ କିଛି କହିବାକୁ ଚାହୁଁଛି। ଭୁଲ ଥିଲେ ମାର୍ଜିତ କରିବେ। ଆମ ଭାରତରେ 12 ମାସରେ 13ଟି ପର୍ବ ପାଳନ ହୋଇଥାଏ। ସେଥିରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ରାକ୍ଷୀ ପୂର୍ଣ୍ଣିମା ଓ ରକ୍ଷାବନ୍ଧନ କୁହାଯାଏ। ଶ୍ରାବଣ ମାସରେ ପଡ଼ିଥିବାରୁ ଶ୍ରାବଣ ପୂର୍ଣ୍ଣିମା କୁହାଯାଏ। ଭଗବାନ ବଳରାମ ଜନ୍ମ ହୋଇଥିଲେ ତେଣୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ସାରା ଓଡ଼ିଶା ଭାରତରେ ଆନନ୍ଦରେ ଓ ଉଲ୍ଲାସରେ ପାଳନ କରୁଥିଲେ। ଭଉଣୀ ଭାଇର ମଥାରେ ତିଳକ ଲଗାଇ ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତି। ଉପହାର ଦିଅନ୍ତି ଓ ଭାଇ ଭଉଣୀକୁ ଟଙ୍କା ଓ ମନପସନ୍ଦର ଉପହାର ଦିଅନ୍ତି। ପ୍ରେମ ସମ୍ପର୍କ ଯୋଡ଼ି ହୋଇ ରହିଛି। ଏତିକି କହି ମୋ ବକ୍ତବ୍ୟ ଶେଷ ହେଉଛି। ନମସ୍ତେ। ଆଜି ହେଉଛି ବଳଦେବଙ୍କ ଜନ୍ମଦିନ। ଭାରତର ପ୍ରତ୍ୟେକ ରାଜ୍ୟରେ ରକ୍ଷା ପୂର୍ଣ୍ଣିମାକୁ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ। এই ଦିନକୁ ଭଉଣୀଟିଏ ଅପେକ୍ଷା କରି ରହିଥାଏ। ଏଇଟା ହେଉଛି ତାର ଗୋଟେ ବହୁତ ଖୁସିର ଦିନ। ଗୋଟିଏ ଭାଇ ଦେହରେ ବାଜି ଲଗାଇ ତା ଭଉଣୀକୁ ଜୀବତ୍ୟା କରିଥାଏ। ଇତିହାସର ପୁସ୍ତା ଅଲତାରେ ଦେଖି ଜାଣିବା ଯେ ମେହମାନାଣୀ କଳ୍ପବତୀ ଓ ମଗ ସମ୍ବାଦ କୁମାର ସେ ଦୁଇଙ୍କର ତ ସମ୍ବନ୍ଧର ନଥିଲେ ବି ସେମାନେ ରାକ୍ଷୀର ପୂର୍ଣ୍ଣିତା ବୁଝି ପାରିଥିଲେ। ରାକ୍ଷୀ ପୂର୍ଣ୍ଣିମା ସକାଳୁ ବଳଭଦ୍ରଙ୍କ ପୂଜା ସରିବା ସହିତ ଭଉଣୀମାନେ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିଥାନ୍ତି। ସେଦିନ ସନ୍ଧ୍ୟା ବେଳେ ଲୋକମାନେ ଜଳ ଦେଇଥାନ୍ତି, ଗହ୍ମା ଦେଇଥାନ୍ତି। ସେଥିପାଇଁ ସେଦିନକୁ ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମା କୁହାଯାଏ। ଭାଇ ଭଉଣୀଙ୍କ ସମ୍ପର୍କରୁ ଏଟା କହିଆସିଛି, ସେ କେତେ କାଳରୁ ରହିଆସିଛି। ଏତିକି କହି ମୋ ବକ୍ତବ୍ୟ
ଶେଷ କରୁଛି। ଆମେ ଭାରତୀୟ ମାନେ ଅନେକ ପର୍ବପର୍ବାଣି ପାଳନ ଯାଇଥାଏ। ସେଥିମଧ୍ୟରୁ ରକ୍ଷାବନ୍ଧନ ଗୋଟିଏ ପର୍ବ। ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ରକ୍ଷାବନ୍ଧନ ପାଳନ କରାଯାଇଥାଏ। ଏହି ଦିନ ବଡ଼ମାନଙ୍କରେ ପ୍ରଭୁ ବଳରାମ ପୂଜା କରାଯାଇଥାଏ। ପ୍ରଭୁ ବଳରାମ ଅଲକା ନାମ ହେଲା ହଳଧର। ସେଥିପାଇଁ କୃଷକ ଭାଇମାନେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକୁ ପୂଜା କରାଯାଇଥାଏ। ଏହା ଛଡ଼ା ଭାଇ ଭଉଣୀ ମାନଙ୍କର ବଡ଼ ପର୍ବ କରିଯାଇଥାଏ। ଏହି ଦିନ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦେଇଥାଏ। ଭାଇମାନେ ଜୀବନ ସାରା ଭଉଣୀମାନଙ୍କର ରକ୍ଷା କରିବାକୁ କଥା ଦେଇଥାନ୍ତି। ଭାଇ ଭଉଣୀମାନେ ଖୁସି ହେଇକିରି ମିଠା ଖୁଆଇଥାନ୍ତି। ମା ସୁଭଦ୍ରା ପ୍ରଭୁ ବଳରାମ ପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏହି ଦିନକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଭାରତ ବର୍ଷରେ 12 ମାସରେ 13 ପୂର୍ଣ୍ଣମୀ ପାଳନ କରାଯାଏ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବନ୍ଧନ ବି କୁହାଯାଏ। ଏହି ପୂର୍ଣ୍ଣମୀ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଉଥିବାରୁ ଶ୍ରାବଣ ପୂର୍ଣ୍ଣମୀ ବି କୁହାଯାଏ। ଏହି ଦିନ ଭଗବାନ ବଳରାମ ଜନ୍ମ ହେଇଥିବାରୁ ଏହି ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ସାରା ଭାରତ ବର୍ଷରେ ପାଳନ କରାଯାଏ। ଏହି ଦିନ ଭଉଣୀ ତାର ଭାଇର ମଥାରେ ତିଲକ ଲଗାଇ ଡାହାଣ ହାତରେ ରାକ୍ଷୀ ବାନ୍ଧି ଭାଇର ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିଥାଏ। ଭାଇ ମଧ୍ୟ ରାକ୍ଷୀ ବାନ୍ଧି ଭଉଣୀକୁ ରକ୍ଷା କରିଥାଏ। ଭାଇ ତା ଭଉଣୀକୁ ଟଙ୍କା ଉପହାର ଦେଇ ସମସ୍ତ ରକ୍ଷା କରିଥାଏ। ଇତିହାସରେ ମଧ୍ୟ ରାକ୍ଷୀ ବନ୍ଧନର ତ୍ରୁଟି ଅଛି। ନେପାଳର ରାଣୀ କରମବତୀ ମୋଗଲ ସମ୍ରାଟ ହୁମାୟୁନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ହୁମାୟୁନ ମଧ୍ୟ ତାଙ୍କ ଭଉଣୀ କରମବତୀକୁ ସାହାଯ୍ୟ କରିଥିଲେ। ଧର୍ମ ଅନୁସାରେ ଶ୍ରାବଣ ମାସ ଏ ପୂର୍ଣ୍ଣିମାରେ ସହଜଗତର ଆଠଟି ଗ୍ରହ ପୃଥିବୀ ଉପରେ ଆକ୍ରମଣ କରିଥିଲେ। ପୃଥିବୀ ନିଜକୁ ରକ୍ଷା କରିବା ପାଇଁ ଚନ୍ଦ୍ରକୁ ରାକ୍ଷୀ ବାନ୍ଧି ଭାଇ କରିଥିଲେ। ସେହିଦିନ ଠାରୁ ଚନ୍ଦ୍ର ଭଉଣୀ ପୃଥିବୀକୁ ରକ୍ଷା କରିବା ପାଇଁ ତାର ଚାରିପଟେ ସବୁବେଳେ ଘୁରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ହେଉଛି ପ୍ରେମ ପ୍ରେମର ପର୍ବ। ନମସ୍କାର। ହିନ୍ଦୁ ଧର୍ମର ଆମେ ଅନେକ ପର୍ବପର୍ବାଣି ପାଳନ କରୁ। ସେହି ସବୁ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ପର୍ବ ଅଟେ। ଭାଇ ଭଉଣୀ ମଧ୍ୟରେ ସ୍ନେହ ସମ୍ପର୍କକୁ ମଧୁର ଏବଂ ସ୍ୱରରେ ଏକ ଡୋରିରେ ବନ୍ଧା ରଖାଯାଏ। ଆଷାଢ଼ ମାସ ଶ୍ରାବଣ ପୂର୍ଣ୍ଣିମା ତାକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ସେଦିନ ମହାପ୍ରଭୁ ବଳଭଦ୍ରକୁ ଜନ୍ମଗ୍ରହଣ କରିଥିଲେ। ସେଦିନ ଭଉଣୀ ସ୍ନେହରେ ଭାଇ ହାତରେ ଏକ ଡୋରିଟିଏ ବାନ୍ଧିଥାଏ। ସାରା ଜୀବନ ପ୍ରତିସୂତ୍ର ଭାଇଠାରୁ ନେଇଥାଏ। 12 ମାସରେ 13 ପର୍ବ ପଡ଼େ। ସେଥିମଧ୍ୟରୁ
ରକ୍ଷାବନ୍ଧନ ହେଉଛି ଅନ୍ୟତମ। ସେଇଦିନ ବଳରାମ ଜନ୍ମ ହୋଇଥିଲେ। ଏଇ ଉତ୍ସବ ଖାଲି ଓଡ଼ିଶାରେ ପୁରା ଭାରତରେ ହୁଏ। ଏହି ଦିନ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଭାଇମାନେ ଭଉଣୀମାନଙ୍କ ମନପସନ୍ଦ ଉପହାର ଆଣିକି ଦିଅନ୍ତି। ଭାଇମାନେ ଭଉଣୀମାନଙ୍କୁ ଶପଥ କରନ୍ତି ସବୁ ବିପଦରୁ ଭଉଣୀମାନଙ୍କୁ ବଞ୍ଚେଇବେ। ନେବାର ରାଣୀ ହିନ୍ଦୁ ହୋଇଥିଲେ ମଧ୍ୟ ଗୋଟେ ହୁମାୟୁନଙ୍କ ପରି ଗୋଟେ ମୁସଲିମଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେବେ ଶ୍ରୀକୃଷ୍ଣ ଶିଶୁ ବାଳକୁ ବଧ କରିଥିଲେ। ତେବେ ସୁଦର୍ଶନ ଚକ୍ରରେ ତାଙ୍କ ଆଙ୍ଗୁଠି କଟି ହୋଇଯାଇଥିଲା। ଦ୍ରୌପଦୀ ତାଙ୍କୁ ପିନ୍ଧିଥିବା ଲୁଗାରୁ ଖଣ୍ଡେ କପଡ଼ା ଚିରି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଶପଥ କରିଥିଲେ ଯେ ସବୁ ବିପଦରେ ସାହାଯ୍ୟ କରିବେ। ଯେବେ ଭରା ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ତେବେ ଶ୍ରୀକୃଷ୍ଣ ଦ୍ରୌପଦୀ ବାନ୍ଧିବା ଖଣ୍ଡେ ଖଣ୍ଡେକୁ ରାକ୍ଷୀ ମନେ କରିକି ରାକ୍ଷୀର ମାନ ରକ୍ଷା କରିବା ପାଇଁ ଦ୍ରୌପଦୀଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ରକ୍ଷାବନ୍ଧନ ଦ୍ୱାରା ଭାଇ ଭଉଣୀଙ୍କ ସମ୍ପର୍କ ବଢିଥାଏ। ସେଦିନଠୁ ଦ୍ରୌପଦୀ କୃଷ୍ଣଙ୍କୁ ନିଜ ଭାଇ ବୋଲି ମନେ କରିଲେ। ଆମ ଭାରତ ବର୍ଷରେ 12 ମାସରେ 13 ପର୍ବ ହୋଇଥାଏ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଆମର ଅନ୍ୟତମ। ଏହି ପୂର୍ଣ୍ଣିମା ଶ୍ରାବଣ ମାସରେ ହୋଇଥାଏ। ଏହି ଦିନ ଭଗବାନ ବଳରାମ ଜନ୍ମ ହୋଇଥିଲେ। ଏହି ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ଓଡ଼ିଶା ସହ ସାରା ଭାରତ ଆନନ୍ଦରେ ପାଳନ କରିଥାଏ। ଏହି ଦିନ ଭଉଣୀ ତା ଭାଇକୁ ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇର ଲମ୍ବା ଆୟୁଷ ପାଇଁ ଭଉଣୀ ପ୍ରାର୍ଥନା କରିଥାଏ। ଭାଇ ଭଉଣୀ ମନପସନ୍ଦ ଉପହାର ଦେଇଥାଏ ଏବଂ ଭାଇ ରକ୍ଷା କବଚ ସାଜି ଦେଇଥାଏ। ରାକ୍ଷୀ ପୂର୍ଣ୍ଣିମା ପ୍ରେମ ତ୍ୟାଗ ଓ କର୍ତ୍ତବ୍ୟର ପର୍ବ। ଏତିକି କହି ମୁଁ ପ୍ରକୃତକୁ କ୍ଷମା କରୁଛି। ଆମ ଭାରତ ବର୍ଷରେ 12 ମାସ 13 ପର୍ବ ପାଳନ କରାଯାଏ। ଏହି ରାକ୍ଷୀ ପୂର୍ଣ୍ଣିମାକୁ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏହି ପୂର୍ଣ୍ଣିମାରେ ଭଗବାନ ବଳରାମଙ୍କର ଜନ୍ମ ହୋଇଥିଲା, ତେଣୁ ଏହାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ପର୍ବକୁ ଭାରତ ସାରା ପାଳନ କରାଯାଏ। ସେଥିପାଇଁ ଭଉଣୀ ଭାଇର ମଥାରେ ତିଲକ ଦେଇ ଫୁଲ ଚନ୍ଦନ ଦେଇ ତା ଡାହାଣ ହାତରେ ରାକ୍ଷୀ ବାନ୍ଧିଥାଏ ଓ ଭଉଣୀ ଭାଇର ମଙ୍ଗଳ ପାଇଁ ଭୋଗ
ପିନ୍ଧାଇ ଭାଇ ବୋଲି ମାନିଥିଲା। ପୃଥିବୀର ସେଥିପାଇଁ ପୃଥିବୀର ସବୁ କଷ୍ଟ ଓ ବିପଦ ସମୟରେ ବଞ୍ଚାଇବା ପାଇଁ ପୃଥିବୀ ପାଖରେ ସବୁଦିନ ତା ଚାରିପାଖେ ଘୁରି ଆସେ। ରାକ୍ଷୀ ପୂର୍ଣ୍ଣିମା ହେଉଛି ପ୍ରେମ, ତ୍ୟାଗ ଓ କର୍ତ୍ତବ୍ୟର ପର୍ବ। ସେଥିପାଇଁ ଏହି ପର୍ବକୁ ପାଳନ କଲେ ଭାଇ ଭଉଣୀଙ୍କ ସମ୍ପର୍କ ଦୃଢ଼ ହୋଇଥାଏ। ସେଥିପାଇଁ ଭଉଣୀ ଏହି ପର୍ବକୁ ଜଗି ବସିଥାଏ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଆଉ ସେଇ ଦିନ ଭଗବାନ କୃଷ୍ଣଜୀଙ୍କର ଭାଇ ବଳରାମ ଜନ୍ମ ହୋଇଥିଲେ। ତେଣୁ ଏହାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ରାକ୍ଷୀ ହେଉଛି ଆମ ଭାରତର ପ୍ରସିଦ୍ଧ ପର୍ବ। ରାକ୍ଷୀ ପୂର୍ଣ୍ଣିମା ଦିନ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ସ୍ନେହର ଡୋର ରାକ୍ଷୀ ବାନ୍ଧିଥାନ୍ତି। ଭାଇମାନଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗାଇ ଦୀପ ବନ୍ଦନା ଚାଉଳ କରି ଭାଇମାନଙ୍କର ଶୁଭମନାସି ରାକ୍ଷୀ ବାନ୍ଧିଥାନ୍ତି। ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ସୁନ୍ଦର ସୁନ୍ଦର ଗିଫ୍ଟ ଦିଅନ୍ତି। ଆଉ ସବୁବେଳ ପାଇଁ ତାଙ୍କ ଭଉଣୀର ରକ୍ଷା କରିବା ପାଇଁ କଥା ମଧ୍ୟ ଦେଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଳିବା ଦ୍ୱାରା ଭାଇ ଭଉଣୀଙ୍କ ଭଲ ପାଇବା ଆହୁରି ବେଶୀ ଦୃଢ଼ ହୁଏ। ଗିଫ୍ଟ ବି ରାକ୍ଷୀ ପୂର୍ଣ୍ଣିମା ଦିନ। ଏତିକି କହି ମୁଁ ଭାଷଣ ଶେଷ କରୁଛି। ନମସ୍ତେ। ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି କହିବାକୁ ଚାହୁଁଛି। କ୍ଷମା ଦେବ। ଆମ ଓଡ଼ିଶାରେ 12 ମାସ 13 ପର୍ବ ପାଳନ ହୋଇଥାଏ। ସେଥିରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ଏ ଦିନ ଭଗବାନ ବଳଦେବ ଜନ୍ମ ହୋଇଥିବାରୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା 4 ପାଳିରେ ପାଳନ କରାଯାଏ। ଏଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ମଥାରେ ତିଳକ ଲଗାଇ ଭାଇକୁ ଅଭୟ ପାଇଁ ପ୍ରାର୍ଥନା କରିଥାଏ। ମଧ୍ୟ ଖୁସିରେ ରାକ୍ଷୀ ବାନ୍ଧି ଭଉଣୀକୁ ରକ୍ଷା କବଚ ସାଜିଥାଏ। ରାକ୍ଷୀ ପୂର୍ଣ୍ଣିମା ସବୁ ବିପଦରୁ ରକ୍ଷା କରିବା ପାଇଁ କଥା ଦେଇଥାଏ। ରାକ୍ଷୀ ପୂର୍ଣ୍ଣିମା ଭାଇ ଆଉ ଭଉଣୀ ସମ୍ପର୍କକୁ ଦୂର କରିଥାଏ। ନମସ୍କାର। तोहरी हाथरू राखी बांधिबा पाई जन्मे जन्मे भी मु तोर भाई प्रकृति लगी मो देवी बिकी जीवन भाई को भूलबू नहीं ए राखी दिन ओ तोहरी हाथरू राखी बांधिबा पाई तो मिठा हाथरे स्नेह फासरे तो मिठा हाथरे स्नेह फासरे बंधा मो जीवन कहानी कहानी कहानी